ଏଇଟା ନା ମୟୂରଭଞ୍ଜ ଗୋଟେ ବିଶାଳ ଜିଲ୍ଲା, ଭୌଗୋଳିକ ଦୃଷ୍ଟିକୋଣ ମଧ୍ୟ ଏବଂ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ। ତ ଏଠାରେ ଏଇ ଜିଲ୍ଲାରେ ବିଭିନ୍ନ ଜାତି, ବିଭିନ୍ନ ଜନଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଗର ଲୋକ ବସବାସ କରନ୍ତି। ଆମେ ବାହାଘର ସାଧାରଣ ଲୋକଟିର ବାହାଘର ବିଷୟରେ ଦେଖିଛୁ, ଜାଣିଛୁ କେମିତି ହୁଏ, କେମିତି କ'ଣ ହୁଏ। ଆମେ ଆଦିବାସୀ ସମ୍ପ୍ରଦାୟର ବାହାଘର ବିଷୟରେ ପ୍ରାୟ ଅଜ୍ଞ, ଆମେ ଜାଣିନାହୁଁ, ଆମର ଜ୍ଞାନ ନାହିଁ। ଆମେ ସେଥିପାଇଁ ଚାହିଁଲୁ ଯେ ଆମେ ଗତ ବର୍ଷ ମୟୂରଭଞ୍ଜ ମହୋତ୍ସବ ମଞ୍ଚରେ ଆଦିବାସୀ ଯେଉଁ ବଡ଼ାମ ପୂଜା ହୁଏ, ତାଙ୍କ ପୂଜା ଠାକୁରଙ୍କୁ ପୂଜା କରନ୍ତି, ସେ ରୀତିନୀତି ଆମେ ଦେଖାଇଥିଲୁ ମଞ୍ଚ ଉପରେ। ଏଥର ଇଚ୍ଛା କଲୁ ଯେ ଗୋଟେ ବାହାଘର ଦେଖିବା, ସେଟା ମିଛ ବାହାଘର ନଥିଲା, ସେଟା ଗୋଟେ ସତସତିଆ ବାହାଘର ହେଲା ମଞ୍ଚ ଉପରେ। ସେମାନେ ସମସ୍ତେ ଲୋକଙ୍କର ହଜାର ହଜାର ଲୋକଙ୍କ ଆଶୀର୍ବାଦ ପାଇଲେ, ଆମ ଗହଣ୍ଡ ଥିବା ଆମ ଉପସ୍ଥିତ ଥିବା ଆମର ଯେଉଁ ଗେଷ୍ଟମାନେ ତାଙ୍କର ଆଶୀର୍ବାଦ ପାଇଲେ, ଆମର ମୟୂରଭଞ୍ଜ ମହୋତ୍ସବ କମିଟିର ସମସ୍ତ ସିନିୟରମାନଙ୍କର ସେମାନଙ୍କର ଶୁଭେଚ୍ଛା ପାଇଲେ, ଆଶୀର୍ବାଦ ପାଇକି ଏଠୁ ମଞ୍ଚରୁ ଗଲେ। ନିଶ୍ଚୟ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷା, ଆଦିବାସୀ ସମ୍ପ୍ରଦାୟ ବିଷୟରେ, ଆଦିବାସୀ ତାଙ୍କର ରୀତିନୀତି ବିଷୟରେ, ତାଙ୍କର ଚାଲିଚଳନ ବିଷୟରେ, ତାଙ୍କର ବାହାଘର ବିଷୟରେ, ତାଙ୍କର ମନୋଭାବ ବିଷୟରେ, ତାଙ୍କର ବେଶ ପୋଷାକ ବିଷୟରେ, ତାଙ୍କର ଖାଦ୍ୟ ବିଷୟରେ, ଏଇ ବିଷୟରେ ଆମେ ଯେଉଁ ମେସେଜ୍ ଦେବାକୁ ଚାହିଁଲୁ ଏବଂ ଆଦିବାସୀ ସମ୍ପ୍ରଦାୟର ପ୍ରଥା ପରମ୍ପରା ବିଷୟରେ ଆମେ ଯେଉଁ ମେସେଜ୍ ଦେବା ପାଇଁ ଚାହିଁଲୁ, ସେ ମାନେ ଆନନ୍ଦିତ ହେଲା ମୟୂରଭଞ୍ଜ ମହୋତ୍ସବ କମିଟି ଗତକାଲି ଏସବୁ ପ୍ରେଜେଣ୍ଟ କରି ଅନ୍ ଷ୍ଟେଜ୍।